ଶୀଘ୍ର ଯାଇ ପରିବା କାଟନ୍ତୁ। ସାହିର ସମସ୍ତ ମାଆମାନଙ୍କୁ ସମସ୍ତେ ଯାଇ ପରିବା କାଟନ୍ତୁ। ସାହିର ସମସ୍ତ ମାଆମାନଙ୍କୁ ସମସ୍ତେ ଯାଇ ପରିବା କାଟନ୍ତୁ। ପରିବା କାଟି ସହଯୋଗ କରନ୍ତୁ। ସଚେତନ ମଣ୍ଡଳୀର ମାଆମାନଙ୍କୁ ଅନୁରୋଧ, ସେମାନେ ଆମ ପରିବାର ସହିତ ସହଯୋଗ କରନ୍ତୁ। ସଚେତନ ମଣ୍ଡଳୀର ମାଆମାନଙ୍କୁ ଅନୁରୋଧ, ସେମାନେ ଯାଇ ପରିବାର କରିବାକୁ ସହଯୋଗ କରନ୍ତୁ। ସାହିର ସମସ୍ତ ମାଆମାନଙ୍କୁ ଶୀଘ୍ର ଯାଇ ପରିବା କାଟନ୍ତୁ। ସାହିର ମାଆମାନଙ୍କୁ ଅନୁରୋଧ, ଶୀଘ୍ର ଯାଇ